ଆପଣ ଦେଖୁଥିବେ ଆମେ ବିଧାନସଭାରେ ଏତେ ଦିନ ହୋହାଲ୍ଲା କରି ବନ୍ଦ ରଖିଥିବା ସତ୍ତ୍ୱେ ବି ନା ସ୍ପିକର ଆଲୋଚନା ପାଇଁ ନା ମୁଖ୍ୟମନ୍ତ୍ରୀ କିଛି କଥା କହିବା ପାଇଁ ଆଗଭର ହେଲେ ସେମାନେ କିଭଳି ଭାବରେ କଥାଟାକୁ ଆଲୋଚନା ନକରିକି ବିଭ୍ରାନ୍ତି କରିବାର ପାଇଁ କଂଗ୍ରେସକୁ ଯେଉଁ ନିଜର କବଚ ବନେଇବାର ବ୍ୟବସ୍ଥା କରେଇଲେ କଂଗ୍ରେସ ଦଳ ବିଜେଡ଼ି ସହିତ ବୁଝାମଣା କଥା ଖୁଲାସା ହେଲା ଏ କଥା ଆଜି ଲୋକଙ୍କର ସାମ୍ନାରେ ଲୁଚିକି ରହିନାହିଁ ପରି ପାଇଁ ନ୍ୟାୟର ଲଢ଼େଇ ସାରା ରାଜ୍ୟ ଲଢ଼ୁଛି ପରିର ନ୍ୟାୟ ଲଢ଼େଇରେ କଂଗ୍ରେସ ଧୋକା ଦେଇଛି ରାଜ୍ୟବାସୀଙ୍କ ଲଢ଼େଇ ବିଜେପିରେ ବିଜେପି ସାମିଲ ରହିବା ପାଇଁ ଏବଂ ପରିର ନ୍ୟାୟକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧ ପରିକର କଂଗ୍ରେସର ଅରୁଣ ସାହୁଙ୍କ ଇସ୍ତଫା ଦାବି କଂଗ୍ରେସ କଲା ନାହିଁ କାହିଁକି କଂଗ୍ରେସ ବିଜେଡ଼ି ଦୁଇ ଭାଇ ଏକଥା ଆମେ ସମସ୍ତେ ଆଗରୁ ମଧ୍ୟ କହିସାରିଛୁ ମୋର କହିବାର କଥା କୁନି ପରି କାହାରି ଶତ୍ରୁ ନୁହେଁ ତାହାକୁ କାହିଁକି ଲୋକ ମାରିବେ ବାବୁଲାର ଜେସିବି ପାଖରେ ଖେଳୁଥିବାର ମା ବାପା ଦେଖିଥିଲେ କିଛି ସମୟ ପରେ ଗୁମ୍ ହୋଇଗଲା ଏବଂ ସେ ଶବ ଆସି ବନ୍ଧା ହୋଇକି ବନ୍ଧ ଭିତରେ ଫିଙ୍ଗାଗଲା ତିନି ମାସ ଚାରି ମାସ ଅତିବାହିତ ହେଲା ଭିତରେ ବି ନା ପୋଲିସ ପ୍ରଶାସନ ନା ମନ୍ତ୍ରୀ ସେମାନଙ୍କୁ କିଛି ଆଶ୍ୱାସନା ଦେବା ପାଇଁ ଗଲେ ଯେତେବେଳେ କେସ୍ କଲେ ସେମାନଙ୍କୁ ଘରେ ପଶି ପରିର ମା ବାପାକୁ ବାବୁଲାର ଲୋକ ପିଟିଲେ ହସ୍ପିଟାଲକୁ ଗଲାପରେ ମଧ୍ୟ ହସ୍ପିଟାଲରେ ଯାଇକି ପିଟିଲେ ଓଲଟା କହିଲେ ଯେ ତୋତେ 5 ଲକ୍ଷ ଟଙ୍କା ଦେବୁ ତୁ ତୋର ବଡ଼ ଭାଇକୁ ପରିର ହତ୍ୟା କରିଛି ବୋଲି ତୁ ନିଜେ ନାଁ ଧର ଏବଂ ସେ ବିଚାରକୁ ନେଇକି ପିଟାପିଟି କଲାପରେ ସେ ଘଟଣା ଘଟେଇ ନାହିଁ ତ ସ୍ୱୀକାର କରିବ ବା କେମିତି ସେ ସ୍ୱୀକାର କଲା ନାହିଁ ତାପରେ ଜଣେ କହି ନ ପାରୁଥିବା ଲୋକଙ୍କୁ ସାକ୍ଷୀ ରଖିଛନ୍ତି ବିଜୁ ଜନତା ଦଳର ଚକ୍ରାନ୍ତ କରିକି ଆଜି ମୋର କହିବାର କଥା କେବଳ ପରି ନୁହେଁ ସାରା ଓଡ଼ିଶାରେ 5,323 କୁନି କୁନି ପିଲା ଛୁଆମାନେ ନିଖୋଜ ହୋଇଯାଇଛନ୍ତି ତାର ସତ୍ତା ପାଇଁ ସରକାର ଟେର ପାଇପାରୁନାହିଁ 2018 ମସିହାରେ ଯେତେ ନିଖୋଜ ଥିଲେ 2019ରେ 18% ଲୋକଙ୍କର ଟେର ମିଳୁଛି ବାକି ଲୋକଙ୍କର ସନ୍ଧାନ ସରକାର କରିପାରୁନାହାନ୍ତି କୌଣସି ବିଜୁ ଜନତା ଦଳ ସାଙ୍ଗରେ ଭାରତୀୟ ଜନତା ପାର୍ଟିର ନା ଏବେ ନା କେବେ କୌଣସି କଥାରେ ସାଲିସ ହେବାର ପ୍ରଶ୍ନ ଉଠୁନାହିଁ ଆମର ଲଢ଼େଇ ସ୍ୱତନ୍ତ୍ର ଗରିବ ସମାଜର ଲୋକ ରାଜରାସ୍ତାରେ ଠିକରେ ଚାଲୁ ଠିକରେ କହିପାରୁ ସରକାରକୁ ଜବାବ ମାଗିବାର ଧୈର୍ଯ୍ୟ ରଖୁ ଶିଖୁ ଏଇଟା ଭାରତୀୟ ଜନତା ପାର୍ଟି ଚାହୁଁଛି ତାହାରି ପାଇଁ ଆମେ ଏକ ଲଢ଼େଇ ଲଢ଼ୁଛୁ କଂଗ୍ରେସବାଲା ଏ କଥାକୁ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି ତାଙ୍କର ଉପନେତା ମାନ୍ୟବର ସାଲୁଜା କହିଦେଇ ସାରିଛନ୍ତି ତାଙ୍କ ଚରିତ୍ର ବିଷୟରେ ମୁଁ ସେ ବିଷୟ ଆଉ କହିବାକୁ ଚାହୁଁନି ଧନ୍ୟବାଦ।